ପୁଣି 6 ମାସ ବୃଦ୍ଧି ହେଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ସେପ୍ଟେମ୍ବର ଯାଏ ଅବଧି ବୃଦ୍ଧି ନେଇ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନାଗରିକଙ୍କ ଶକ୍ତି ବୃଦ୍ଧି ପାଇଁ ନିଆଗଲା ନିଷ୍ପତ୍ତି। ଉପକୃତ ହେବେ ଦେଶର 80 କୋଟିରୁ ଅଧିକ ଜନତା। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଏହି ଯୋଜନାର ସମ୍ପ୍ରସାରଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଭାରତବର୍ଷର ସାମର୍ଥ୍ୟ ପ୍ରତ୍ୟେକ ନାଗରିକଙ୍କ ଶକ୍ତିରେ ସମାହିତ। ଏହି ଶକ୍ତିକୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ଗରିବ କଲ୍ୟାଣ ଅନ୍ନ ଯୋଜନାକୁ 6 ମାସ ପାଇଁ ବୃଦ୍ଧି କରିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। କରୋନାର ପ୍ରଥମ ଲହର ପରେ ଏପ୍ରିଲ 2020 ଠାରୁ କେନ୍ଦ୍ର ସରକାର ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହା ବିଶ୍ୱର ସବୁଠୁ ବଡ଼ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମ। ଏବେ ସୁଦ୍ଧା ସରକାର ଏହି ଯୋଜନାରେ ପାଖାପାଖି 260,000 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି। ପୁଣି ଥରେ ସରକାର ଏହାକୁ ଆଉ 6 ମାସ ପାଇଁ ବୃଦ୍ଧି କରିଥିବା ବେଳେ ଏଥିପାଇଁ 80,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଛି। ଦୀର୍ଘ 2 ବର୍ଷ ଧରି ସାରା ଦେଶରେ 80 କୋଟି ହିତାଧିକାରୀ ଏହି ଯୋଜନାରୁ ଉପକୃତ ହୋଇ ଆସୁଛନ୍ତି। ବର୍ତ୍ତମାନ କରୋନାର ପ୍ରକୋପ କମିଥିଲେ ବି କେନ୍ଦ୍ର ସରକାର ଏଭଳି ଗରିବ କଲ୍ୟାଣ ପଦକ୍ଷେପ ହାତକୁ ନେଇଛନ୍ତି, ଯାହାଦ୍ୱାରା ଦେଶର ଗରିବ ପରିବାରଙ୍କ ଖାଦ୍ୟ ଆବଶ୍ୟକତା ପୂରଣ ହେବା ସହିତ ଗୋଟିଏ ବି ପରିବାର ଉପାସରେ ରହିବେ ନାହିଁ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର 6 ମାସ ବୃଦ୍ଧି ଘୋଷଣାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱାଗତ କରିଛନ୍ତି। ସବୁଠାରୁ ବଡ଼ ଖାଦ୍ୟ ସୁରକ୍ଷା ଯୋଜନାରେ ଓଡ଼ିଶା ସମେତ ଦେଶର 80 କୋଟି ଲୋକଙ୍କ ଘରେ ଖାଦ୍ୟଶସ୍ୟ ପହଞ୍ଚୁଛି। ଦେଶରେ କେହି ଭୋକରେ ରହିବେ ନାହିଁ, ଏହା ସୁନିଶ୍ଚିତ କରାଯାଇଛି। ସେହିପରି ଗରିବ କଲ୍ୟାଣ ହେଉଛି ମୋଦି ସରକାରଙ୍କ ସର୍ବାଧିକ ପ୍ରାଥମିକତା। ଏ ଦିଗରେ ଯୋଜନାର ଅବଧିକୁ ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।